ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ବାସିନ୍ଦା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ନିଜ ଅଞ୍ଚଳର ସମସ୍ୟାର ସମାଧାନ ନିମନ୍ତେ ମଙ୍ଗଳବାର ରାୟଗଡ଼ା ଆସି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ଦାବିପତ୍ର ପାଇବା ପରେ ଏନେଇ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କୁଲକର୍ଣ୍ଣୀ ପ୍ରତିଶ୍ରୁତି ଦେଇଥିଲେ। ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ପ୍ରତିନିଧି ଦଳ ଦେଇଥିବା ଦାବିପତ୍ର ଆଧାରରେ ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତ, ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତ ଏବଂ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାରସାଲି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଆଜି ବି ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ଅଞ୍ଚଳକୁ ପକ୍କା ରାସ୍ତା ନଥିବା କାରଣରୁ ପିଏମ୍ ଜନମନ ଯୋଜନାରେ ପାଇଥିବା ପକ୍କା ଘର ନିର୍ମାଣରେ ସାମଗ୍ରୀର ଅସୁବିଧା, ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସର ସମସ୍ୟା, ମେଡିକାଲ ସମସ୍ୟା ସମେତ ଅଞ୍ଚଳରେ ଚାଷ ହେଉଥିବା ପଣସ, ସପୁରୀ, ଆମ୍ବ, କମଳା, କଦଳୀ ଓ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟ ବିକ୍ରି ପାଇଁ ମଧ୍ୟ ଅସୁବିଧା ହେଉଛି। ସେହିଭଳି ସ୍କୁଲଗୁଡ଼ିକ ପକ୍କା ଘର ନଥିବା କାରଣରୁ ଶିକ୍ଷାରେ ବାଧା ଉତ୍ପନ୍ନ ହେବା, ଅଞ୍ଚଳରେ ନିଯୁକ୍ତି ଓ କାମର ବ୍ୟବସ୍ଥା ନଥିବା କାରଣରୁ ବାହାରକୁ ଦାଦନ ପାଇଁ ଯିବାକୁ ପଡ଼ୁଥିବା, ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କର ସମସ୍ୟା, ପାନୀୟ ଜଳ ସମସ୍ୟା, ଆବଶ୍ୟକୀୟ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ପ୍ରଦାନ କରୁଥିବା ଅଭିଯୋଗ କରିଛନ୍ତି। ମୁନିଖୋଲ ପଞ୍ଚାୟତର ସକଟାଠାରୁ ଅମ୍ବାଧୁନି ଗାଁକୁ 7 ବର୍ଷ ଧରି ନିର୍ମାଣାଧୀନ ରହିଥିବା PMGSY ରାସ୍ତା ନିର୍ମାଣ, ଚେରାଙ୍ଗପାଇଠାରୁ ସରାମ୍ବିକୁ ପକ୍କା ରାସ୍ତା ନିର୍ମାଣ, ତାହାଳିଠାରୁ କଲିଆରିପେଟାକୁ ପକ୍କା ରାସ୍ତା ନିର୍ମାଣ, ମୋବାଇଲ ନେଟୱାର୍କ କାର୍ଯ୍ୟକ୍ଷମ କରିବା, ଚାଟିକଣାଠାରୁ ଜାଙ୍ଗଯୋଡ଼ି PMGSY ରାସ୍ତା ନିର୍ମାଣ, କୁଲିଠାରୁ ହୁଣ୍ଡିଚାଲି ପକ୍କା ରାସ୍ତା ନିର୍ମାଣ, ଜାଙ୍ଗଯୋଡ଼ିଠାରୁ ରାଇଲିମା ରାସ୍ତା, ଖାମ୍ବସିରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି, PM ଆଦର୍ଶ ଗ୍ରାମ ଯୋଜନା ଅନ୍ତର୍ଭୁକ୍ତ ସକଟା ଗ୍ରାମର ବିକାଶ ସମେତ ତୁଟା, ପାକେରୀ, ବଙ୍ଗାପାଡ଼ି, ପଟାଙ୍ଗପଦର, ତାଡ଼ିଝୋଲା, ଚାଟିକଣା, କୃଷ୍ଣମୋହି ରାସ୍ତା ନିର୍ମାଣ ସମେତ ପାରସାଲି ପଞ୍ଚାୟତର ବଳକା ରହିଥିବା 70% ଗ୍ରାମକୁ ବିଦ୍ୟୁତ୍ ଯୋଗାଣର ବ୍ୟବସ୍ଥା ଏବଂ ପାରସାଲି ପଞ୍ଚାୟତରେ ରହିଥିବା ଅଙ୍ଗନବାଡ଼ି ଗୃହମାନଙ୍କରେ ପକ୍କା ଗୃହ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଯୁବନେତା ଜିତୁ ଜାକେସିକାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଆଜି ଆମର ଜିଲ୍ଲାପାଳ ଆମ ରାୟଗଡ଼ା जो नुआर भावे जो जॉइन करछन्ते हमरो डंगरिया कंद जो कम्युनिटी आम जो अच्छु 3टी ब्लॉक आमर केसिंगपुर ब्लॉक, पारसाली पंचायत रु एवं मुनिगुड़ा ब्लॉक मुनिखोल पंचायत रु एवं विषांड ब्लॉक रु कुर्ली पंचायत रु आमर डंगरिया कंद लीडर्स आउ जनप्रतिनिधि आज जिलापाल को भेटवा पे आछन गोटे मेमोरेंडम देवा पे आछो। आपण जानि छंती बहुत वर्ष हबो विकास रो कथा कोई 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 करी हमरो डंगरिया लोक मान को जो ठकी चली छंती आज आम जिलापाल को एपाई आसीचु जे आमर जो मौलिक सुविधा गाँ को रास्ता पीवा पानी आ अंगनबाड़ी सेंटर रे केमती माने न्यूट्रिशन दिया हबो आ केमती चाष भल हो पारिबो एटा जो गाँ को केमती इलेक्ट्रिफिकेशन हो पारिबो जो मौलिक जो सुविधा पाई बोली आम आज सार को आम भेटवा पाई आछो हमको अनुरोध करबा पाई आम सार को साथ देबा पाई भी आम चाहूँ डंगरिया कंद कम्युनिटी जमीती विकास सरकारी योजना केमती गाँ को पहुँची पारिबो आउ सार को आम आज जनवाई आसचु गोटे लिखित भाव में गोटे मेमोरेंडम देवा। रायगढ़ संतोष साहू रिपोर्ट न्यूज अलर्ट 24x7।